Hi everyone, welcome back to Ajit Sanu Education. ଆସିଗଲା ପ୍ଲସ୍ ଟୁ ଏକ୍ଜାମ୍ ଅପଡ଼େଟ୍। ଯୁକ୍ତ ଦୁଇ ପରୀକ୍ଷା ପରିଚାଳନାରେ ରିମୋଟ୍ ଆକ୍ସେସ୍ କନେକ୍ଟିଭିଟି। ସିଏଚ୍ଏସ୍ଇ ଅଫିସରୁ ପରୀକ୍ଷା କେନ୍ଦ୍ର ଅନୁଧ୍ୟାନ, ସିସିଟିଭି ଭିଜୁଆଲର ସିଧା ପ୍ରସାରଣ, 100% କେନ୍ଦ୍ରରେ ହେବ ବ୍ୟବସ୍ଥା। ତ କ'ଣ ଆସିଛି ବର୍ତ୍ତମାନର ଅପଡ଼େଟ୍? ଚାଲନ୍ତୁ, ଆଉ ଡେରି ନକରି ଅଲ୍ ଡିଟେଲ୍ସ ଜାଣିବା। ହେଲେ ତାହା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିନିଅନ୍ତୁ। ମୁଁ ଯେତେବେଳେ ବି ଏଭଳି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇବେ। ଲିଙ୍କ୍ କ୍ଲିକ୍ କରିକି ଜଲ୍ଦି ଜଲ୍ଦି ଜଏନ୍ କରିନିଅନ୍ତୁ। ଦେଖନ୍ତୁ, କ'ଣ ଆସିଛି ଅପଡ଼େଟ୍ ଦେଖିନେବା। ତ ଏଠାରେ କୁହାଯାଇଛି, ସମ୍ପୂର୍ଣ୍ଣ ଅତ୍ୟାଧୁନିକ ପ୍ରଣାଳୀରେ ନିୟନ୍ତ୍ରିତ ହେବ ସିଏଚ୍ଏସ୍ଇ ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ ଦୁଇ ପରୀକ୍ଷା। ସିଏଚ୍ଏସ୍ଇ ପକ୍ଷରୁ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ପଦ୍ଧତିରେ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି। ବ୍ୟବସ୍ଥାରେ ସଂସ୍କାର ଅଣାଯିବା ସହିତ ମାନବ ସମ୍ବଳ ଓ ଅର୍ଥର ଅପଚୟକୁ ରୋକିବା ଲାଗି ସ୍କୁଲ ଗଣଶିକ୍ଷା ବିଭାଗ ଏକ ନୂଆ ପଦ୍ଧତି ଆପଣାଇଛି। ଯୁକ୍ତ ଦୁଇ ପରୀକ୍ଷାରେ କପି ରଖିବା ଓ ସୁପରିଚାଳନା ପାଇଁ ରିମୋଟ୍ ଆକ୍ଟ ମାନେ ରିମୋଟ୍ ଆକ୍ସେସ୍ କନେକ୍ଟିଭିଟି ବ୍ୟବସ୍ଥା ଗଣଶିକ୍ଷା ବିଭାଗ ପକ୍ଷରୁ ଲାଗୁ କରିବାକୁ ଯାଉଛି, ଯାହାଫଳରେ ଯୁକ୍ତ ଦୁଇ ପରୀକ୍ଷାରେ ସଂସ୍କାର ଆଣିବା ସହ କପିକୁ ରୋକାଯାଇପାରିବ। ରାଜ୍ୟର 2000ରୁ ଅଧିକ ଜୁନିୟର କଲେଜ ପରୀକ୍ଷା ପରିଚାଳନା ଦାୟିତ୍ୱ ସିଏଚ୍ଏସ୍ଇ ଉପରେ ନ୍ୟସ୍ତ କରାଯାଇଛି। ପାଠ୍ୟପୁସ୍ତକ ପ୍ରସ୍ତୁତି, ପରୀକ୍ଷା ପରିଚାଳନା, ଖାତା ଦେଖା, ଫଳ ପ୍ରକାଶନ ଆଦି କାର୍ଯ୍ୟ ପରିଷଦ ଦ୍ୱାରା ତ୍ୱରାନ୍ୱିତ ହେଉଛି। ପରୀକ୍ଷା ପରିଚାଳନାର ସଂସ୍କାର ଆଣିବା ଲାଗି ପରୀକ୍ଷା କେନ୍ଦ୍ରରେ ସିସିଟିଭି, ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା, ହବ୍ କେନ୍ଦ୍ର, ପ୍ରଶ୍ନପତ୍ର ସୁରକ୍ଷା ଲାଗି ପ୍ରତିବର୍ଷ ଗୁରୁତ୍ୱ ଦିଆଯାଉଥିବା ବେଳେ ଏନେଇ ମଧ୍ୟ 30 ଲକ୍ଷରୁ 35 ଲକ୍ଷ ଟଙ୍କା ବ୍ୟୟ ହେଉଛି। ବିଶେଷ କରି ପରୀକ୍ଷା କେନ୍ଦ୍ରଗୁଡ଼ିକରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ଲାଗି କଡ଼ା ପଦକ୍ଷେପ ଗ୍ରହଣ କରାଯାଉଥିବା ବେଳେ ପରୀକ୍ଷା କେନ୍ଦ୍ରରେ କପି ଯେପରି ରୋକାଯାଇପାରିବ, ସେଥିପାଇଁ ଚଳିତ ବର୍ଷ ବିଭାଗ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ତ ସେଥିପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ଲାଗୁ କରିବା ସହ ରାଜ୍ୟର ସବୁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସ୍ଥିତି କେବଳ ଗୋଟିଏ ସ୍ଥାନରେ ବସି ଅନୁଧ୍ୟାନ କରିବା ଲାଗି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ରିମୋଟ୍ ଆକ୍ସେସ୍ କନେକ୍ଟିଭିଟି ବ୍ୟବସ୍ଥା ଦ୍ୱାରା ବ୍ୟବସ୍ଥାରେ ଯୁକ୍ତ ଦୁଇ ପରିଷଦ କାର୍ଯ୍ୟାଳୟ ପରିସର ସ୍ୱତନ୍ତ୍ର ମନିଟର ରଖାଯାଇଛି। ହେଲା, ସମସ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସି କ୍ୟାମେରା ଥିବାବେଳେ ସେହି ସବୁର ଆଇଡି, ପାସୱାର୍ଡ଼ ପରିଷଦ ପାଖରେ ରଖାଯିବ। ସିସିଟିଭି ମାନେ ସିଏଚ୍ଏସ୍ଇର ଅଧିକାରୀମାନେ ରିମୋଟ୍ ଆକ୍ସେସ୍ କନେକ୍ଟିଭିଟି ମାଧ୍ୟମରେ ସମସ୍ତ ପରୀକ୍ଷା କେନ୍ଦ୍ରର ସମ୍ପୂର୍ଣ୍ଣ କାର୍ଯ୍ୟ ଗୋଟିଏ ସ୍ଥାନରେ ତଦାରଖ କରିପାରିବେ। ଏହାଦ୍ୱାରା ପୂର୍ବରୁ ଅଧିକାରୀମାନଙ୍କ ସ୍କ୍ୱାଡ୍ ବାବଦରେ ଏବଂ ଗାଡ଼ି ଲାଗି ଯେଉଁ ସବୁ ଅର୍ଥ ବ୍ୟୟ ହେଉଥିଲା, ତାହା ରଖିବା ମାନେ ରୋକାଯିବା ସହ ପରୀକ୍ଷାର ସିଧା ପ୍ରସାରଣକୁ ଅଧିକାରୀମାନେ ତଦାରଖ କରିବେ। ଏହା ବ୍ୟତୀତ ଯେଉଁ ସବୁ କଲେଜରେ ସିସି କ୍ୟାମେରା ନଥିବ, ସମ୍ପୃକ୍ତ କଲେଜକୁ ପରୀକ୍ଷା କେନ୍ଦ୍ରକୁ ବାଦ୍ ଦିଆଯିବ। ଯେଉଁ ସବୁ କଲେଜରେ ସିସିଟିଭି ଥିବ, ସେଇଟା ହିଁ ପରୀକ୍ଷା କେନ୍ଦ୍ର ହେବ। ଯେହେତୁ ଏବେ ଦେଖୁଛନ୍ତି, ସିସିଟିଭିରେ ମାନେ ଆଇଡି, ପାସୱାର୍ଡ଼ ସବୁ ସିଏଚ୍ଏସ୍ଇ ପାଖରେ ରହିବ। ମାନେ ସିଏଚ୍ଏସ୍ଇ ଗୋଟେ ରୁମ୍ରେ ବସିକି ମଧ୍ୟ ସେ ସମସ୍ତ ପରୀକ୍ଷା କେନ୍ଦ୍ର ସବୁକିଛି ଚେକ୍ କରିପାରିବେ ସିସିଟିଭି ମାଧ୍ୟମରେ। ହେଲା, ସେହିପରି ପରୀକ୍ଷା କେନ୍ଦ୍ରରେ କୌଣସି ତ୍ରୁଟି ପରିଲକ୍ଷିତ ହେଲେ ପରୀକ୍ଷା କେନ୍ଦ୍ରରେ ସୁପରିଟେଣ୍ଡେଣ୍ଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ବିଭାଗ ସ୍ତରରେ ପଦକ୍ଷେପ ଗ୍ରହଣ କରାଯାଇଥିବା ସୂଚନା ମିଳିଛି। ଅପରପକ୍ଷେ ପରୀକ୍ଷା ପରିଚାଳନାରେ IT ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି ବା ସିଏଚ୍ଏସ୍ଇ ପକ୍ଷରୁ ମାନେ ସିଏଚ୍ଏସ୍ଇର କର୍ତ୍ତୃପକ୍ଷ କହିଛନ୍ତି। ବିଗତ ବର୍ଷ ରିମୋଟ୍ ଆକ୍ସେସ୍ ମାନେ ଆକ୍ସେସ୍ କନେକ୍ଟିଭିଟି ବ୍ୟବସ୍ଥା ଆରମ୍ଭ ହୋଇଥିବା ବେଳେ ପାଖାପାଖି 70ରୁ 75% କଲେଜକୁ ଏଥିରେ ସଂଯୋଗ କରାଯାଇଥିଲା। ହେଲେ ଚଳିତ ବର୍ଷ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ମାନେ ସାମିଲ କରିବା ପାଇଁ ଲକ୍ଷ୍ୟ ରହିଛି। ସେହିପରି ପରୀକ୍ଷା ପରିଚାଳନାରେ ସିଏଚ୍ଏସ୍ଇରେ ପରିବର୍ତ୍ତନ କରାଯିବ ବୋଲି ସେ କହିଛନ୍ତି। ମିଳିଥିବା ସୂଚନା ମୁତାବକ, ଯୁକ୍ତ ଦୁଇ ପରୀକ୍ଷା ପାଇଁ ଫର୍ମ ପୂରଣ ଅବଧି ଶେଷ ହୋଇଛି। କଳା, ବାଣିଜ୍ୟ ଓ ବିଜ୍ଞାନରେ ପରୀକ୍ଷା ଦେବା ପାଇଁ 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ଏଇଟା ଥିଲା ଆମର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ ଅପଡ଼େଟ୍ ବା ପ୍ଲସ୍ ଟୁ ବୋର୍ଡ଼ ଏକ୍ଜାମ୍ update. ବୁଝିପାରିଲେ ଭାବୁଛି। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଭଳି ନୂଆ ନୂଆ ଇନଫର୍ମେସନ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ। Thank you so much, student. Thank you for watching.